ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel Shrikrishna ଦାସୀ। ମୁଁ ଆପଣଙ୍କ ପ୍ରିୟ ସସ୍ମିତା। ସବୁଥରକ ପରି ଆଜି ବି ଗୋଟେ ନୂଆ ଟପିକ୍, ନୂଆ ବିଷୟ ଆଉ ଭଗବାନଙ୍କର ଲୀଳା ଗୁଣଗାନକୁ ନେଇକି ନୂଆ ଟପିକ୍ ବିଷୟରେ ମୁଁ ଆଲୋଚନା କରିବି। ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା। ଆଜିର ଟପିକ୍ ହେଉଛି କି ଭଗବାନ ଶ୍ରୀହରି, ମାନେ ଶ୍ରୀ ନାରାୟଣଙ୍କ, ବିଷ୍ଣୁଙ୍କର ବାସସ୍ଥାନ କେଉଁଠି, ମାନେ ସେ ରହନ୍ତି କେଉଁଠି, ତାଙ୍କର ପରମାନେଣ୍ଟ ଆଡ୍ରେସ୍ କେଉଁଠି, ଆମେ ଆଜି ସେଇ ବିଷୟରେ ଜାଣିବା। ୟା ପୂର୍ବରୁ ଗୋଟିଏ ଉଦାହରଣ ଦେଉଛି କି ଯଦି କେବେ ଆପଣ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି କି ନିଜ ମେହନତରେ, ନିଜ ବୁଦ୍ଧି ବଳ ଦ୍ୱାରା କିଛି ଗୋଟେ ନିଜ ପରିବାର ପୋଷଣ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଚିନ୍ତା କରନ୍ତି କେମିତି କ'ଣ କରିବେ, କାହା ସହିତ କଣ୍ଟାକ୍ଟ କରିବେ, କେମିତି ଭଲ ଭଲ ଟିପ୍ସ ନେବେ, ତାକି ଆପଣଙ୍କର ବିଜନେସ୍ରେ ଭଲ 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 ବ୍ୟବସାୟ ହେଇପାରିବ। ତ ଆପଣ ପ୍ରଥମେ କ'ଣ କରୁଛନ୍ତି ନା, ଆପଣଙ୍କ ଏରିଆରେ ଯେଉଁ ଯେଉଁ ଯିଏ ଯିଏ ଖ୍ୟାତି ନାମକ ବିଜନେସ୍ ମ୍ୟାନ୍ ଥିବେ, ଆପଣ ତାଙ୍କ ସହିତ ପ୍ରଥମେ କଣ୍ଟାକ୍ଟ କରୁଛନ୍ତି, ତାକି ସେ ଆପଣଙ୍କୁ ଭଲ ଉପଦେଶ ଦେଇପାରିବେ। କାହା ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ, କାହା ସହିତ ଦେଖା ସାକ୍ଷାତ କରିବାକୁ ପଡ଼ିବ, ସେ ବିଷୟରେ ବି ଆପଣ ମାନେ କଥାବାର୍ତ୍ତା କରନ୍ତି ପାର୍ଟନରଙ୍କ ସହିତ। ସେମିତି ପାର୍ଟନରଙ୍କ ସହିତ ଯେତେବେଳେ ଆପଣ କଥାବାର୍ତ୍ତା କରନ୍ତି, ସେ କଥା ହେଇସାରିଲା ପରେ ପରେ ଆପଣ କୁହନ୍ତି କି ସାର୍, ଆପଣଙ୍କର କିଛି ଭିଜିଟିଂ କାର୍ଡ଼ ଦିଅନ୍ତୁ, ମାନେ ଆପଣଙ୍କ ଫୋନ୍ ନମ୍ବର କି ଘର ଆଡ୍ରେସ୍ କେମିତି ଦିଅ, ମାନେ ଦିଅନ୍ତୁ। ତ ସେ କ'ଣ କରନ୍ତି, ବିଜନେସ୍ ପାର୍ଟନର ମାନେ ଆପଣଙ୍କ ସହିତ କଣ୍ଟାକ୍ଟ ଆଉ ମାନେ ବିଜନେସ୍ର ବିଷୟରେ କିଛି କଥାବାର୍ତ୍ତା କରିବା ପାଇଁ ସେ ଗୋଟେ ଭିଜିଟିଂ କାର୍ଡ଼ ଦିଅନ୍ତି, ତାକି ଆପଣ ଏଇ ଆଡ୍ରେସ୍କୁ ଆସନ୍ତୁ, ଆପଣଙ୍କ ସହିତ କଥା ହେଇପାରିବେ। ସେମିତି ଭିଜିଟିଂ କାର୍ଡ଼ ଦେଲା ମାନେ ଆପଣଙ୍କର ଆପଣ କନଫର୍ମ ହେଇଯାଆନ୍ତି କି ମୋ ବିଜନେସ୍ ପାର୍ଟନରଙ୍କର ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ହେଉଛି ଏଇଟା ଆଉ ଏଇଟା ହେଉଛି ଭିଜିଟିଂ କାର୍ଡ଼। ଯେତେବେଳେ ଆପଣ କନଫର୍ମ ହେଇଯାଆନ୍ତି, ଆପଣଙ୍କୁ ଯିବାକୁ ବହୁତ ସହଜ ହେଇଯାଏ ତାଙ୍କ ଘରକୁ। ସେମିତି ଦିନେ ନାରଦ ଶ୍ରୀ ବିଷ୍ଣୁ ଶ୍ରୀହରି ନାରାୟଣଙ୍କୁ ପଚାରୁଛନ୍ତି କି ହେ ପ୍ରଭୁ, ଆପଣ ତ ସବୁ ଜାଗାରେ ରହୁଛନ୍ତି, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ବସ୍ତୁରେ ଆପଣ ବିଦ୍ୟମାନ, ତ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ କେଉଁଟା, ମାନେ ଆପଣ କେଉଁଠି ସବୁଠି ସବୁଠି ରହିବାକୁ ଭଲ ପାଆନ୍ତି? ଯେମିତିକି ଆପଣଙ୍କୁ ପଚରା ଯାଇଯିବ, ଆପଣ ସବୁଠି କେଉଁ ଜାଗା ଭଲ ଲାଗେ ବୁଲିବାକୁ ଯିବା ପାଇଁ, ସେମିତି ନାରଦ ବି ପଚାରୁଛନ୍ତି କି ଶ୍ରୀହରି, ଆପଣଙ୍କୁ କେଉଁ ଜାଗା, ମାନେ ବର୍ତ୍ତମାନ କେଉଁ ଜାଗାରେ ରହିବା ପାଇଁ ଭଲ ପାଉଛି ନା ସବୁବେଳେ କେଉଁ ଜାଗାରେ ରହିବା ପାଇଁ ଆପଣଙ୍କୁ ଆନନ୍ଦ ଲାଗେ? ଏବେ ଶ୍ରୀହରି ନାରଦକୁ କହୁଛନ୍ତି, ଓ ନାରଦ, ହେ ନାରଦ, ନାହୁଁ ବସାମି ବୈକୁଣ୍ଠେ ଯୋଗିନ ହୃଦୟ ମେ, ମଦ୍ ଭକ୍ତାମି ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଅର୍ଥାତ୍ ହେ ନାରଦ, ନା ମୁଁ ବୈକୁଣ୍ଠରେ ବାସ କରେ, ନା ଗୋଲକରେ ବାସ କରେ, ନା ଯୋଗୀର ହୃଦୟରେ, ଯୋଗୀ ମାନେ ଯୋଗୀ, ସାଧୁସନ୍ଥ, ସାଧୁସନ୍ଥଙ୍କ ହୃଦୟରେ ବାସ କରେ। ମୋର ନିବାସ ସ୍ଥଳ ସେଇଠି, ମାନେ ଯେଉଁଠି ମୋ ଭକ୍ତମାନେ ମୋର ଶ୍ରବଣ, କୀର୍ତ୍ତନ, ଭଜନ କରନ୍ତି, ମୋର ଲୀଳା ଗୁଣ ଗାନ କରନ୍ତି, ମୁଁ ସେଠି ନିବାସ କରେ। ମାନେ ମୋର ସେଠି ରହିବାର ସ୍ଥାନ ଆଉ ମୁଁ ସେଇ ଜାଗାରୁ ଛାଡ଼ିକି କେବେ ବି କୁଆଡ଼େ ବି ଯାଏନି। ତ ଏଇଠି ମୁଁ ଗୋଟେ କଥା ଆପଣଙ୍କୁ କହିଦେଉଛି, ଜୀବନରେ ଯଦି କେବେ ବି ଆପଣଙ୍କୁ ସତ୍ସଙ୍ଗ ମିଳେ, ତାହେଲେ ଆପଣ ସତ୍ସଙ୍ଗ କେବେ ବି ହାତ ଛଡ଼ା କରନ୍ତୁ ନାହିଁ, କାରଣ ସତ୍ସଙ୍ଗ ସମସ୍ତଙ୍କ ଜୀବନରେ ମିଳିନଥାଏ। ଦେଖିବେ ଆପଣ, ଯଦି ରାମ କଥା କେଉଁଠି ବି ହେଉଥାଏ ନା, କିଏ ଆସୁ ନ ଆସୁ, ପ୍ରଥମେ କିନ୍ତୁ ହନୁମାନ ଯିଏ ଆସିକି ସେ ପାଖରେ ବିରାଜମାନ କରନ୍ତି, ତାକି ରାମଙ୍କର କଥା ସିଏ, ଭଗବାନ ଶ୍ରୀରାମଙ୍କର କଥା ସିଏ ଶୁଣିବାକୁ ଭଲ ପାଆନ୍ତି, ସେଥିପାଇଁ ସିଏ ପ୍ରଥମେ ଆସିକି ବିରାଜମାନ କରନ୍ତି। ସେମିତି ଯଦି ସତ୍ସଙ୍ଗ ମିଳେ, କେବେ ବି ହାତ ଛଡ଼ା କରନ୍ତୁ ନାହିଁ, କାରଣ ସତ୍ସଙ୍ଗ ସମସ୍ତଙ୍କ ଜୀବନରେ ମିଳିନଥାଏ। କେବଳ ମାନବ ଜନ୍ମ ଗୋଟିଏ ଜନ୍ମ, ଯେଉଁଟାକି ସେ ସତ୍ସଙ୍ଗ କରିପାରେ, ଭଜନ କୀର୍ତ୍ତନ କରିପାରେ। ମନୁଷ୍ୟକୁ ଚେତନା, ବୁଦ୍ଧି, ଶକ୍ତି ସବୁକିଛି ଭଗବାନ ଦେଇଛନ୍ତି। ବେଳେବେଳେ ଭଗବାନ ଇନ୍ଦ୍ର ହଉ କି ବ୍ରହ୍ମା ହଉ କି ମହାଦେବ ହଉ କି ସମସ୍ତ ଯେତିକି ଭଗବାନ ଅଛନ୍ତି ସ୍ୱର୍ଗପୁରରେ କି ଯେଉଁ ତାଙ୍କର ଯେଉଁ ଜାଗାରେ, ସେମାନେ ଶ୍ରୀହରି ପାଖକୁ ଆସନ୍ତି ଆଉ ପ୍ରଣାମ କରିକି ଅନୁରୋଧ କରନ୍ତି କି ଆମକୁ ବି ମର୍ତ୍ତ୍ୟମଣ୍ଡଳେ ଜୀବ ଦେହ ଧରିକି ଜନ୍ମ ନେବା ପାଇଁ କିଛି ଗୋଟେ ସୁଯୋଗ ଦିଅନ୍ତୁ, ତାକି ମୁଁ ଆପଣଙ୍କର ଭଜନ କୀର୍ତ୍ତନ କରିବି। କିନ୍ତୁ ଆମମାନଙ୍କୁ ଯେହେତୁ ସେ ସୁଯୋଗ ମିଳିଛି, କିନ୍ତୁ ଆମେମାନେ କରୁନା। ଭଗବାନ କିନ୍ତୁ ତରସି ଯାଆନ୍ତି ମାନବ ଜୀବନ ନେବା ପାଇଁ। ସେଥିପାଇଁ ସତ୍ସଙ୍ଗ ଆପଣ କେବେ ବି ଛାଡ଼ନ୍ତୁନି। ସତ୍ସଙ୍ଗ କରିବା ଦ୍ୱାରା ଫାଇଦା କ'ଣ ହୁଏ ନା, ଆପଣଙ୍କ ମନରେ ଯେଉଁ ବିକାର ଥାଏ, ଯେମିତିକି କାମ, କ୍ରୋଧ, ଲୋଭ, ଅହଙ୍କାର, ମୁଁ, ମୋର, ଏଇସବୁ ଜିନିଷ ଯେଉଁ କରନ୍ତି, କଳି ଝଗଡ଼ା କରନ୍ତି, ଏଇସବୁ ଅଟୋମେଟିକ୍ ମନରୁ ଦୂରେଇ ଯାଏ। ଅଟୋମେଟିକ୍ ଘୃଣା ବି କାହା ଉପରେ କରି ଆସେନି। ଏଇସବୁର ସତ୍ସଙ୍ଗର ହେଉଛି ଫାଇଦା। ସତ୍ସଙ୍ଗ ଯେତେବେଳେ ହେଉଥାଏ ନା, ଆପଣ ଭଜନ କୀର୍ତ୍ତନ କରିକି ବହୁତ ଆନନ୍ଦରେ ରୁହନ୍ତି। ତ ସତ୍ସଙ୍ଗର ଏହା ହେଉଛି ଫାଇଦା। ତାପରେ ମୁଁ ଆଜି ଟପିକ୍ ଆରମ୍ଭ କରିଥିଲି କି ଭଗବାନଙ୍କର ବିରାଜ ମାନ ବିରାଜ କେଉଁଠି ସେ ରହନ୍ତି, ସେଇ ବିଷୟରେ ଆପଣ ଏବେ ଜାଣିଦେଇଛନ୍ତି, ଭଗବାନ କେଉଁଠି ରହିବାକୁ ବେଶୀ ଭଲ ପାଆନ୍ତି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟିକୁ ଭଲ ଲାଗିଥିବ। ତ ଫିର୍ ବି ମୁଁ ଗୋଟିଏ କଥା ଅଛି, ସମସ୍ତେ ସତ୍ସଙ୍ଗ ଯେଉଁ ଶୁଣନ୍ତି, ସତ୍ସଙ୍ଗରେ ଗୋଟେ ଗୀତ ମୁଁ ଶୁଣିଥିଲି, ମୋତେ ଭଲ ଲାଗେ କି ଶ୍ୟାମ ତୁଝେ ମିଲନେ କା ସତ୍ସଙ୍ଗ ହି ବହାନା ହେ, ଶ୍ୟାମ ତୁଝେ ମିଲନେ କା। ମତଲବ ଭଗବାନଙ୍କୁ ଯଦି ଆପଣ ଭେଟିବା ପାଇଁ ଚାହୁଁଛନ୍ତି, ଭଗବାନଙ୍କ ସହିତ ଯଦି କଥା ହେବା ପାଇଁ ଚାହୁଁଛନ୍ତି କି ଭଗବାନଙ୍କ ସହିତ ଯଦି ମିଶିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଶ୍ରବଣ କରିବାକୁ ପଡ଼ିବ। ଶ୍ରବଣ କେଉଁଠି ମିଳିବ? ସତ୍ସଙ୍ଗରେ ମିଳିବ। ନବଧା ଭକ୍ତି ଆମର ଅଛି, 9 ପ୍ରକାର ଭକ୍ତି ଆମେ କରିପାରିବା, ତା ଭିତରୁ ଶ୍ରବଣ ଫାର୍ଷ୍ଟ ନମ୍ବରରେ ଆସେ। ଯଦି ଆପଣ ଶ୍ରବଣ କରୁଛନ୍ତି, ଏଇସବୁ ଅଟୋମେଟିକ୍ ଆପଣ ବୁଝିପାରିବେ। ତ ମୁଁ ଆଜି ଆପଣଙ୍କୁ ସବୁ କୋଶ୍ଚିନ୍, ଯେଉଁଟା କୋଶ୍ଚିନ୍ ଆନ୍ସର୍ ମୁଁ ଅଲରେଡ଼ି ଦେଇସାରିଛି। ଯଦି କୌଣସି ବିଷୟରେ କୌଣସି ଟପିକ୍ରେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ଆପଣ କମେଣ୍ଟ ବକ୍ସରେ କହିପାରିବେ। ଆଶା କରୁଛି ଭିଡ଼ିଓଟିକୁ ଆପଣ ପସନ୍ଦ ଆସିବ। ଆଉ ସବୁବେଳେ ମୋର ଗୋଟିଏ ପ୍ରୟାସ କି ଶ୍ରୀକୃଷ୍ଣ ଶରଣମ୍ ନମଃ, ମାନେ ସମସ୍ତ ଜୀବମାନଙ୍କୁ ଶ୍ରୀକୃଷ୍ଣଙ୍କ ଶରଣକୁ ନେଇକି ଆସିବା ଗୋଟିଏ ପ୍ରୟାସ ମୁଁ ଆରମ୍ଭ କରିଛି। ଆଶା କରୁଛି ଭଲ ଲାଗିବ, ଆପଣ ମୋତେ ସପୋର୍ଟ ବି କରିବେ। ଯଦି କିଛି ଖରାପ ଥିବ ତାହେଲେ ଆପଣ ଟିପ୍ସ ଦେଇପାରିବେ କି ଭିଡ଼ିଓଟିକୁ ଏମିତି କଲେ ଭଲ ହେବ ବୋଲି ଆପଣ କହିପାରିଲେ ମୁଁ ଜୀବନରେ ଉତାରି ନେବି, ଆଉ ନେକ୍ସଟ ଭିଡ଼ିଓରେ ମୁଁ ତାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବି। ଯଦି ଭଲ ହେଇଥିବ ଦେନ୍ ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇ ପାରିବେ। ଏତିକି କହି ବିଦାୟ ନେଉଛି। ଧନ୍ୟବାଦ। ଶ୍ରୀ ରାଧେ।